କୋଡ଼ିଏ ଲକ୍ଷ ଦିଅ ଚାକିରି ନିଅ, ଏଇଟା ହେଲା ଓ ଟ୍ରିପଲ ଏସ୍ଏସ୍ସି ର ନାରା। ଆଉ ଶାଶ୍ୱତ ମିତ୍ର ସାର୍ କହୁଛନ୍ତି ମତେ ସନ୍ଧ୍ୟା ବେଳେ ଆସିବ, ଚା ପକୁଡି ଖାଇବ, 20 ଲକ୍ଷ ଟଙ୍କା ଦବ, ଚାକିରି ନବ, ପଇସା ଦିଅ ଚାକିରି ନିଅ। ମୁତୁରି ହେସ କାଇ ପାଇଁ ଧୋଇବା, ପୂର୍ବରୁ ଥିଲେ କରପସନ ହଉଥିଲା, ଇଏ କହିଲେ ଆମେ ଓଡ଼ିଆ ଅସ୍ମିତା ଚେଞ୍ଜ ହବ, ପରିବର୍ତ୍ତନ ସରକାରକୁ ଆମେ କଲୁ, କିନ୍ତୁ ଆମ ଜୀବନକୁ ଏମାନେ କଣ କହିଲେ ନା ପରିବର୍ତ୍ତନ। ଯାହାର 10:30 ପରୀକ୍ଷା ଥିଲା ତାକୁ ଗୋଟାଏରେ ଥଣ୍ଡା ପିଇକି କହିଲେ ହଁ ଥଣ୍ଡା ପିଅ, ତମେ ଥଣ୍ଡା ହୁଅ, ତାପରେ ପରୀକ୍ଷା ଦବ। ସିଏ ପଇସା ଖାଉଥିଲା ସରକାର, ଏବେ ସରକାର କହୁଛନ୍ତି କେମିତି ପଇସା ଖାଉଥିଲ ମତେ ବାଟ ଦେଖାଅ, ମୁଁ ବି ଖାଇବି। ଆପଣ ଓଡ଼ିଆରେ ଗୋଟେ ଅଛି, ଆମର ଲୋକବାଣୀ ଅଛି, ତୁ ତ ମୁତୁରି ମୁଁ ତ ମୁତୁରି ହେସ କାଇ ପାଇଁ ଧୋଇବା, ପୂର୍ବରୁ ଥିଲେ କରପସନ ହଉଥିଲା, ଇଏ କହିଲେ ଆମେ ଓଡ଼ିଆ ଅସ୍ମିତା ଚେଞ୍ଜ ହବ, ପରିବର୍ତ୍ତନ ସରକାରକୁ ଆମେ କଲୁ, କିନ୍ତୁ ଆମ ଜୀବନକୁ ଏମାନେ କଣ କହିଲେ ନା ପରିବର୍ତ୍ତନ। କେମିତି କାଲି ପରୀକ୍ଷା ଗଲା, ପରୀକ୍ଷା ହଲ୍ରେ ନିୟମ ଅଛି 10 ମିନିଟ୍ ପୂର୍ବରୁ ପହଞ୍ଚିବ, ତାପରେ ଆମେ ପ୍ରିପାରେସନ ହବ, ଚେକ୍ ହବ। କାଲି ଯେଉଁ ପରୀକ୍ଷା ହେଇଥିଲା ନୂଆପଲ୍ଲୀରେ, ଆପଣ ଜାଣିନଥିବେ ଯେଉଁଠି ପୁଅ ପିଲାଙ୍କୁ ଚେକ୍ କରାହଉଛି, ଝିଅ ପିଲାଙ୍କୁ ଚେକ୍ କରାହଉଛି, ଚେକ୍ କରିବା ପାଇଁ ବି ଗୋଟେ ରୁମ୍ ନାହିଁ, ଜୋତା ରଖିବାକୁ ରୁମ୍ ନାହିଁ ଫାଷ୍ଟ କଥା। ତାପରେ କ'ଣ ହେଲା, ପିଲା ଚେକ୍ ହେଲେ ପରୀକ୍ଷା ଦେବାକୁ ହେଲେ ପରୀକ୍ଷା ଦେବା ହେଲେ ସିଷ୍ଟମ ହ୍ୟାଙ୍ଗ, ସିଷ୍ଟମ ଚାଲୁନି। ଯାହାର 10:30 ପରୀକ୍ଷା ଥିଲା ତାକୁ ଗୋଟାଏରେ ଥଣ୍ଡା ପିଇକି କହିଲେ ହଁ ଥଣ୍ଡା ପିଅ, ତମେ ଥଣ୍ଡା ହୁଅ, ତାପରେ ପରୀକ୍ଷା ଦେବ, କିନ୍ତୁ ସେମାନେ ପରୀକ୍ଷା ଦେଇପାରିଲେନି। ସେକେଣ୍ଡ ସିଫ୍ଟ ଯାହାର 3:30 ଥିଲା, 5:00 ସରିବା କଥା, ତାଙ୍କୁ 6:30 ହେଲାଣି ଅପେକ୍ଷା କରୁଛନ୍ତି, ସେମାନେ ବି ପରୀକ୍ଷା ଦେଇଦେଲେନି। କିନ୍ତୁ ଆପଣ ଦେଖନ୍ତୁ ଗୋଟେ ଛୋଟ ହୋଟେଲ ପରୀକ୍ଷା ହେଉଛି, ସାଇବର କାଫେରେ ପରୀକ୍ଷା ହେଉଛି, ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ଲକ୍ଷ୍ୟ କ'ଣ, ଆମେ ଓଡ଼ିଶାରେ ଚାକିରି କରିବା, ଆମେ ଯୁବକ ସମାଜ, ଆମେ ଆଜି ଚାକିରି କରିବା, ଆମେ ଓଡ଼ିଶାକୁ କ'ଣ ନା ଭବିଷ୍ୟତକୁ ଆମେ କରପ୍ସନ୍ ଫ୍ରି କରିବା, ସୁସ୍ଥ ସମାଜ ଗଠନ କରିବା। ଯଦି ସେ ସରକାର ମାଗୁଥିଲା 20 ଲକ୍ଷ ଦିଅ ମୁଁ ଚାକିରି ଦେବି, ଇଏ କହିଲା କ'ଣ ମୋତେ 30 ଲକ୍ଷ ଦିଅ ମୁଁ ଚାକିରି କରିବି, କିନ୍ତୁ ଆମ ପାଖରେ ଟଙ୍କା ନାହିଁ, ଆମେ ଚାକିରି କରିବା କେମିତି, ଆମେ ପରିଶ୍ରମ କରୁଛୁ 12 ଘଣ୍ଟା ଲାଇବ୍ରେରୀରେ ପାଠ ପଢୁଛି, କିନ୍ତୁ ସରକାର କରପ୍ସନ୍ କରପ୍ସନ୍ କରପ୍ସନ୍। ଯେଉଁ ଆମର ବର୍ତ୍ତମାନ OSSSR ଚେୟାରମ୍ୟାନ୍ ଅଛନ୍ତି, ସିଏ ପୁରା କରପ୍ସନ୍, କିନ୍ତୁ ସିଏ ପଇସା ଖାଉଥିଲା ସରକାର, ଏବେ ସରକାର କହୁଛନ୍ତି କେମିତି ପଇସା ଖାଉଥିଲ ମତେ ବାଟ ଦେଖାଅ, ମୁଁ ବି ଖାଇବି, ଆମ ସରକାର ଖାଇବ। ତେଣୁକରି ସିଏ ପଇସା ନେଲେ ଚାକିରି ଦେଉଥିଲା, ଇଏ ପଇସା ନେଲେ ଚାକିରି ଦେବ। ଆମେ ଗରିବ ପିଲା, ଆମ କଥା ଏତେ କେହି ଶୁଣିବନି, ରାଜରାସ୍ତା ଗଲେ ବି ଶୁଣିବନି। ତେଣୁକରି ଆମେ ସବୁ ଆସ୍ପାରେଣ୍ଟ RI କ୍ୟାଣ୍ଡିଡେଟ ଚିନ୍ତା କରିଛୁ, ଯଦି ପରୀକ୍ଷାକୁ କାଲି ଭିତରେ ବନ୍ଦ ନ କରାଯାଏ ସମଗ୍ର ଓଡ଼ିଶାର ଛାତ୍ରଛାତ୍ରୀ ଏକାଠି ହେବେ, ଓଡ଼ିଶାରେ ନିଆଁ ଲଗେଇବେ, ସରକାରକୁ ବିରୋଧ କରିବେ, ପରୀକ୍ଷା ବ୍ୟାନ୍ କରିବେ, ତ RI ଆଉ ଯୋଉ ଅମିନ, ତାପରେ ଯୋଉ ବାହାରିଛି ଆମ ଅଙ୍ଗନବାଡ଼ି, ସବୁ ପରୀକ୍ଷାରେ କରପ୍ସନ୍ ରହିଛି, ଯିଏ ଟଙ୍କା ଦେଇଛି ସିଏ ଚାକିରି ପାଇବ। ଆମେ ନାଁକୁ ପରୀକ୍ଷାକୁ ଯାଉଛୁ, ପରୀକ୍ଷା ହଲ୍ରେ କରୁଛି, କିନ୍ତୁ ଏ ଯୋଉ ପରସେଣ୍ଟାଇଲ ମାର୍କ, ମାସ ମାସ ପରୀକ୍ଷା, ପ୍ରତି ସିଫ୍ଟରେ 20 ଜଣ ପିଲାଙ୍କଠୁ 20 ଲକ୍ଷ ଲେଖା ନେଇଛନ୍ତି ପଇସା, କିନ୍ତୁ ଚାକିରି ସିଏ ପାଉନାହାନ୍ତି। ଯା ବାପା ସେକ୍ସନ ଅଫିସର, ଯା ବାପା ୱେଜ ଅଫିସର, ଯା ବାପା MRD ଚାକିରି କରୁଛି, BDO ର ଚାକିରି କରୁଛି, ତା ଝିଅ ଚାକିରି ପାଇବ, ତା ପୁଅ ଚାକିରି ପାଇବ, ଆମେ ତ ହଉଛି ଆମେ ତ ଗରିବ ପିଲା, ଆମେ ତ ଚାକିରି ପାଇବୁନୁ, ଆମ ପାଖରେ ଟଙ୍କା ନାହିଁ, ତେଣୁ ଟଙ୍କା ଦିଅ ଚାକିରି ନିଅ, ଏଇଟା ହେଲା OSSSC OSS ନାରା। ଟଙ୍କା ଦିଅ ଚାକିରି ନିଅ, 20 ଲକ୍ଷ ଦିଅ ଚାକିରି ନିଅ, ଏଇଟା ହେଲା OSSSC ର ନାରା। ଆଉ ଶାଶ୍ୱତ ମିତ୍ର ସାର୍ କହୁଛନ୍ତି ମତେ ସନ୍ଧ୍ୟା ବେଳେ ଆସିବ, ଚା ପକୁଡି ଖାଇବ, 20 ଲକ୍ଷ ଟଙ୍କା ଦବ, ଚାକିରି ନବ, ପଇସା ଦିଅ ଚାକିରି ନିଅ, ଏଇଟା ହେଲା ସରକାର ନାରା। ଟଙ୍କା ଦିଅ ଚାକିରି ନିଅ, ଟଙ୍କା ଦିଅ ଚାକିରି ନିଅ, ହଁ ଯା ବାପାର ପଇସା ଅଛି ସିଏ ଚାକିରି ନବ, ଆମର ପଇସା ନାହିଁ ଆମେ ଆହାର ଖାଇକି ବଞ୍ଚିବା, ଆମେ ଚାକିରି ହବନି, ଆମେ ପଢିବା 10 ଘଣ୍ଟା 12 ଘଣ୍ଟା, ଦାଢି ପାଚି ଗଲା, ଚାକିରି ନାହିଁ ଆମର। ଆରେ ଇଏ ବା ସରକାର ପୂର୍ବରୁ ଆସିଲା ବେଳେ କହିଥିଲା ପକୋଡା ବିକ, ଇଏ ବି କହିବ ଏଥର ପକୋଡା ବିକ, ସେ ଅମିତ ଶାହ କହିଥିଲା ପକୋଡା ବିକ, ଆଉ ଓଡ଼ିଶା ସରକାର କହିବ ପକୁଡ଼ି ବିକ, ସିଏ କହିଥିଲା ପକୋଡା, ଇଏ କହିବ ପକୁଡ଼ି ବିକ, ଚାକିରି କରନା, 20 ଲକ୍ଷ ଦିଅ ଚାକିରି ନବ, ନହେଲେ ନାଇଁ ପକୁଡ଼ି ବିକ।